ଲାଇନପଡ଼ାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଅଛି ଚତୁର୍ଥ ଶ୍ରେଣୀ ଛାତ୍ର ଅଧ୍ୟୟନରତ ଜଣେ ଛାତ୍ରଙ୍କୁ ସ୍କୁଲ ଶିକ୍ଷୟିତ୍ରୀଙ୍କ ଶୃଙ୍ଖଳାଗତ କାରଣରୁ ଏକ ବାଉଁଶ ବାଡ଼ିରେ ତାକୁ ପିଟିଥିଲେ ଯାହାଦ୍ୱାରା ତାର ଖଣ୍ଡିଆଟି ହୋଇଯାଇଥିଲା ତେଣୁ ଶିକ୍ଷକ ସେହି ଛାତ୍ରଟିକୁ ଔଷଧ ମଧ୍ୟ ଲଗାଇଥିଲେ ପିଲାମାନଙ୍କ ସହିତ ସେ ମାଡ଼ଗୋଳ ହେଉଥିଲେ ସେଥିପାଇଁ ଶିକ୍ଷୟିତ୍ରୀ ମାରିଥିଲେ ତେଣୁ ଏହା ଗୋଟିଏ ନିନ୍ଦନୀୟ ଘଟଣା ତେଣୁ ବିଓଙ୍କ ନିର୍ଦ୍ଦେଶରେ ଚିକିତ୍ସିତ ହେଉଛନ୍ତି ସେହି ଛାତ୍ର ତେଣୁ ଏଭଳି ଶିକ୍ଷକମାନେ କରିବା କଥା ନୁହେଁ ଏଭଳି ପରିସ୍ଥିତି ସୃଷ୍ଟି ହେବ ଉତ୍ତେଜନା ଲାଗି ରହିବ ତେଣୁ ଏହାକୁ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକତା ଅଛି ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି ଏଇ ନ୍ୟୁଟି ଅଛି ଦେଖନ୍ତୁ ପାଞ୍ଚ ଶ୍ରେଣୀକୁ ଜଣେ ଶିକ୍ଷକ ବାରଣ୍ଡାରେ ପାଠ ପଢ଼ାଉଛି ତେଣୁ ଏହା ହେଉଛି ଆଜିକା ସମୟର ସ୍କୁଲ ତେଣୁ ଏଠି ଫାଇଭ୍ ଟି କିଭଳି ଭାବରେ କାମ ଦେଉଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ତେଣୁ ଯଦି ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ ସେ ପୁଣି ବାରଣ୍ଡାରେ ପାଠ ପଢ଼ା ହେଉଛି ଏଠି ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅନୁମୟ କରିପାରୁଥିବେ ତେଣୁ ଏଭଳି ପରିସ୍ଥିତିରେ ଶିକ୍ଷକ ହଟହଟାକୁ ଛାତ୍ରଛାତ୍ରୀ ମଧ୍ୟ ହଟ୍ଟହଟା ତା ସହିତ

সিমেট পড়ি মুন্ড ফাটুছি আও কেউ জাগারে গেট্র উপর যেটাচুটে আছে তা পড়ি কতবে মুন্ড ফাটুছি ছাত্রছাত্রী মৃত্যুবরণ করু এইভাবে বিভিন্ন প্রকার ঘটনা ঘটুছে তেমনি এভি পরিস্থিতরে পাঠ পড়া কিভাবে ভাবার হয়ে পণে শিক্ষক পাঁচটা শ্রেণী অনেক এ বড় দৈনন্দিন ঘটনা হয়েসারিছি ପାଖାପାଖି ଏଇ ହରିଚନ୍ଦନପୁର ବ୍ଲକ ଜଙ୍ଗିଲା କ୍ଲଷ୍ଟର ଅନ୍ତର୍ଗତ ଖାଲି ଏଇ ଘଟଣାଟି ହରିଚନ୍ଦ୍ରପୁର ବ୍ଲକ ନୁହଁ ଏହା ସାରା ଓଡ଼ିଶାର ତିନିଶହ ଚଉଦ ବ୍ଲକରେ ଏଇଭଳି ଘଟଣା ଘଟୁଛି ତେଣୁ ଏହା ଗୋଟିଏ ନିନ୍ଦନୀୟ ଘଟଣା ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଆମେ ଉନ୍ନତି କରୁଛେ କିଭଳି ଉନ୍ନତି କରୁଛି ଏଇଠାରେ ଆପଣମାନେ ଭଲ ଭାବରେ ଅନୁମୟ କରିପାରୁଥିବେ ଚାଲନ୍ତ ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି ଏଇ ନ୍ୟୁଜ୍ଟି ଆଜି ଦେଖନ୍ତୁ मो स्कुल र मो स्कुल र जो तेयालिसतम कार्निनवाह परिषद बैठक जो सुरभी कार्क्रम चालिस ब्लक स्तरीय जिला स्तरीय त राज्य स्तरीय जतिबेला राज्य स्तरीय चल्यो ता नभेम्बर मासे हे लक्ष्य लक्ष्यक मो स्कुल र जो कार्य बैठक कार्यक्रम रहि ଯାହାକି ପ୍ରଥମ ପର୍ଯ୍ୟାୟରେ ସାମାଜିକ ସମୀକ୍ଷାର ସଫଳ ରୂପାୟନ ପ୍ରତି ମାସରେ ହଜାରେ ବିଦ୍ୟାଳୟରେ ସାମାଜିକ ସୁରକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ତେଣୁ ଯେଉଁ ବୈଠକଟି ବସିଥିଲା ସେଥିରେ ଆଉ ଗୋଟିଏ ଦେଇଛି ଦେଖନ୍ତୁ ବ୍ଲକ୍ ସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କର ବୈଠକକୁ ବ୍ୟାପକ କରାଯିବ ସୁରଭିରେ ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ୍ ତେଣୁ ଏଠାରେ ମୁଁ ଯେଉଁ କଥାଟି କହୁଥିଲି ସୁରଭି କାର୍ଯ୍ୟକ୍ରମ ପାଇଁ ମଧ୍ୟ ତାଙ୍କର ଅଛି ତା'ପରେ ବ୍ଲକ ସ୍ତରୀୟ ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଅଛି ହାଇସ୍କୁଲ ଗୁଡ଼ିକ ପ୍ରଧାନ ଶିକ୍ଷକମାନଙ୍କୁ ନେଇକି ବୈଠକ କରାଯିବ ଯାହାକି ପ୍ରଥମ ମାସ ଏ ହେଇଥିଲା ଏବେ ରିସେଣ୍ଟଲି ଗଲା ଦୁଇ ଦିନ ତଳେ ତେଣୁ ଯେଭଳି ଭାବରେ ଫାଇଭ୍ ଟିର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ବୈଠକ କରାଗଲେ ଶିକ୍ଷାର ମାନ ବୃଦ୍ଧି ହେବ ସେଥିପାଇଁ ସେମାନଙ୍କର ପ୍ରତି ମାସରେ ବ୍ଲକ୍ ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ବୈଠକ କରାଯାଉଛି ତେଣୁ ତାହାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ ଯାହାକି ଉଚ୍ଚ ବିଦ୍ୟାଳୟ ପାଇଁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି ଏହି ନ୍ୟୁଟି ଅଛି ଦେଖନ୍ତୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଏ ଚିଠିଟି ଅଛି ଦେଖନ୍ତୁ ବାର ଦଶ ଦୁଇହଜାର ତେଇଶରେ ବାଇଶ ହଜାର ଛଅଶହ ଏକଷଠି ଅଛି ଚିଠି ନମ୍ବର କାହାକୁ ଅଛି ଦେଖନ୍ତୁ ଦ ଡିଷ୍ଟ୍ରିକ୍ ଏଜୁକେସନ୍ ଅଫିସର ବଲାଙ୍ଗୀର ତେଣୁ ବଲାଙ୍ଗୀର ଡିଓଙ୍କୁ ଚିଠି ଅଛି ଡାଇରେକ୍ଟରଙ୍କ ପାଖରୁ ସବଜେକ୍ଟ କ'ଣ ଅଛି ଦେଖିବା ସମିଶନ୍ অফ ফেক বিডি সার্টিফিকেট বাই শ্রী শ্যামবন্ধু মেন্ডিলি এ বিও বলাঙ্গির সদর ডিস্ট্রিক্ট বলাঙ্গির রিগার্ডিং মাইনিং অফ এফআর তেমন এখানে সে ফেক সার্টিফিকেট বিডি সার্টিফিকেট যে তাহলে ফেক দিয়েছেন সে জন অতিরিক্ত ব্লক শিক্ষা অধিকারী এবিও অ তো এ বড় নিন্দনীয় ঘটনা याक दुःख खबर या बड निंदार कथा तणु जेवसर मध सार्टिफिकेट भेरीफिकेशन करेट फेक तणुण या गोटे बंदनय घटना देख्या कं देची सार इनटेड दे रेफरेन लिटर नंबर हा सात हजार छयाशि डेटेडला अठरा छो हजार तेश अन द सब्जेक्ट सेटेड एव्ह आई ऊड रिक्वेस्ट टू यू सबमिट द रिपोर्ट अफ द आसिष्टाट रेजिटर ଏକ୍ଜାମ ଇଗ୍ନୋ ନ୍ୟୁ ଦିଲ୍ଲୀ ରିଗାର୍ଡ଼ିଙ୍ଗ୍ ସମିସନ୍ ଅଫ୍ ଫେକ୍ ବି ଡ଼ି ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଶ୍ରୀ ଯେଉଁ ଶ୍ୟାମ ବନ୍ଧୁ ସାର୍ ଅଛନ୍ତି ଏ ବି ଓ ବଲାଙ୍ଗୀର ସଦରର ତେଣୁ ତାଙ୍କର ଚିଠି କରାଯାଇଥିଲା ଇଗନୋରକୁ ଇଗ୍ନୋ ସାର୍ଟିଫିକେଟ୍ଟି ସମ୍ପୂର୍ଣ୍ଣ ଭାବରେ ଫେକ୍ ଅଛି ତା ସହିତ ମାର୍କସିଟ୍ ମଧ୍ୟ ଡୁପ୍ଲିକେଟ୍ ଅଛି ତେଣୁ ଏହା ବଡ଼ ଗୁରୁତର ଅପରାଧ ଏହାର

ଡାଇରେକ୍ଟରୀ ଆଜ୍ ୱେଲ୍ ଆଜ୍ ଗଭର୍ଣ୍ଣମେଣ୍ଟ ଇନ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତେଣୁ ଏଠାରେ ତାଙ୍କୁ କହିଛନ୍ତି ତୁରନ୍ତ ତାଙ୍କ ନାଁରେ ଏଫ୍ଆଇଆର୍ ଦେବା ପାଇଁ ଆଉ ଇନକ୍ୱାରୀ କରିବା ପାଇଁ ଯାହାକି ସମ୍ପୂର୍ଣ୍ଣ ଭାବରେ ଏହିଭଳି ଡୁପ୍ଲିକେଟ କର୍ମଚାରୀମାନଙ୍କୁ ପନିଶମେଣ୍ଟ ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟକଳାପ ଯେତିକି ଦିନ ଅଛି ସେ ତ ବନ୍ଦ ହେଲା କିନ୍ତୁ ଯେତିକି ଅର୍ଥ ସେମାନେ ପାଇଛନ୍ତି ତାହାକୁ ସାଧାରଣ লেবর পেমেন্ট দিয়ে রেস পয়সা কু রভরি করা আবশ্যকতা অলন দেখা নেক্সট নিউটি কখন অুজটি অনেক দেখুন বড় গুরুত্বর নিউজ ভেরি ভেরি ইম্পর্টা নিউজ আন্ধ্র বি ঠকাই মামলা কোর্টরে আশাইর ভিড় তেমন দেখুন আন্ধ্রের যে বিন্ধ্রে যে বি সে হুশিয়ার হয়ে রুহু যা বর্তমান

ଏହି ମାମଲାର ଶୁଣାଣି ଧାର୍ଯ୍ୟ କରାଯାଇଥିଲା ବେଳେ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କ ଟଙ୍କା ଫେରାଇ ଦେବା ପାଇଁ କହିଥିଲେ ମାତ୍ର ଏଥିରେ ଦୁଇଶହରୁ ଅଧିକ ଛାତ୍ରଛାତ୍ରୀ ସାମିଲ ଥିବାରୁ କୋର୍ଟ ଟାଉନ ଥାନା ଅଧିକାରୀଙ୍କ ସମେତ ଆଶାୟୀମାନଙ୍କର ଆଲୋଚନା କରିଥିଲେ ତେବେ କୋର୍ଟ ରାୟକୁ ସ୍ଥଗିତ ରଖିଥିବାରୁ ପରବର୍ତ୍ତୀ ପଦକ୍ଷେପ ଜଣାପଡ଼ି ନଥିଲେ ବି କୋର୍ଟ ପରିସରରେ ଭିଡ଼ ଜମାଇଥିବା ଶତାଧିକ ଯୁବକ ଯୁବତୀଙ୍କ ଆନ୍ଧ୍ରବିଡ଼ି ଯେଉଁ କରିଥିଲେ ସେମାନେ ଠକେଇ ମାମଲାକୁ ଚର୍ଚ୍ଚିତ କରିଦେଇଛି ତେଣୁ ପ୍ରକାଶ ଥାଉ କି ବରଗଡ଼ ଟାଉନ୍ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ବରଗଡ଼ ସମ୍ବଲପୁର ବଲାଙ୍ଗୀର ସୋନପୁର ଓ ଆଖପାଖ ଅଞ୍ଚଳର ବିଭିନ୍ନ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀମାନଙ୍କଠାରୁ ନାଗାର୍ଜୁନ ୟୁନିଭର୍ସିଟି ଓ ଆନ୍ଧ୍ର ୟୁନିଭର୍ସିଟିରେ ବି ଡ଼ି ଆଡ଼ମିସନ୍ କରାଇଦେବାକୁ କହି ଉପରୋକ୍ତ ବ୍ୟକ୍ତି ଶ୍ୟାମ ଭୋଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ତେଣୁ ଏହା ବଡ଼ ଦୁର୍ଭାଗ୍ୟର କଥା ଯାହାକି ବଲାଙ୍ଗୀରରେ ସମ୍ପୃକ୍ତ ठक जनक दुईश अठज जन जनपिछा पैँतिस हजार टा लेखाने बेले आशाई मानक असली सिएलसिओ मग्रेसन प्रमाणपत्र कहारी काि आडमिसन गरि नग्ला निजक उपरोक्त युनिभरसिटी स्टाफ भावे परिचय पश्चिम पश्चिमओडा शिक्षक आशाई बेकाि जुवक जो पाखापा असी लक्ष टा ठकिने बेला कहारी आडमिसन कार्ड न नआस ठकामी धरा धरापडिता ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହାକୁ ପନିଶମେଣ୍ଟ ନିହାତି ଭାବରେ ମିଳିବା ଆବଶ୍ୟକତା ଅଛି ତେଣୁ ଯେଉଁମାନେ ଦଲାଲ ମାଧ୍ୟମରେ ଏହିଭଳି ଛାତ୍ରଛାତ୍ରୀମାନେ କାର୍ଯ୍ୟ କରୁଛନ୍ତି ତାହା ବଡ଼ ନିନ୍ଦନୀୟ କଥା ତେଣୁ ସମାଜରେ ସମସ୍ତେ ଶିକ୍ଷିତ ହୋଇ ଯଦି ଏଇଭଳି କାର୍ଯ୍ୟ କରାଯିବ ତାହେଲେ ଠକିବା ତ ନିଶ୍ଚିତ ଠକରେ ପଡ଼ିବା ଆପଣ ପଡ଼ିବେନି ଆଉ କିଏ ପଡ଼ିବ ଚାଲନ୍ତୁ ଦେଖିବା ନେକ୍ସଟ ନେଉଟି କ'ଣ ଅଛି ଏ ମେସେଜ୍ଟି ଆସି ଦେଖନ୍ତୁ ସମସ୍ତ ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତା ରାଜ୍ୟ କର୍ମକର୍ତ୍ତା ବିଭିନ୍ନ ବ୍ଲକ୍ କର୍ମକର୍ତ୍ତା ରାଜ୍ୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛୁ କି ଯେ ଆପଣମାନେ ସମସ୍ତେ ଚଉଦ ଦଶ ଦୁଇହଜାର ତେଇଶ ଶନିବାର ସୁଦ୍ଧା ନିଜ ଅଧୀନରେ ଏନ୍ ଏମ୍ ଓ ପି ଏସ୍ କମିଟି ଗଠନ କରିବେ ଆଉ ପନ୍ଦର ଦଶ ଦୁଇହଜାର ତେଇଶ ରବିବାର ଭୁବନେଶ୍ୱର ବୈଠକରେ ଯୋଗଦାନ କରିବାକୁ ଅନୁରୋଧ କାରଣ ପୁରୁଣା ପେନ୍ସନ୍ ଆନ୍ଦୋଳନ ନିମନ୍ତେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଆମ ସଂଘ ଓଡ଼ିଶାରେ ପ୍ରଥମେ ଆରମ୍ଭ କରିଥିଲେ ତେଣୁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଅଛୁ ନିଶ୍ଚୟ କମିଟି ଗଠନ କରିବା ସହିତ ଭୁବନେଶ୍ୱର ଆସିବେ ଗ୍ରୁପରେ ଜଣାଇବେ ଆପଣଙ୍କର ସୁଶାନ୍ତ କୁମାର ବେହେରା ଯିଏ ଅଛନ୍ତି ସଭାପତି ଏନ୍ଏମ୍ଓ ପି ଏସ୍ର ଯିଏ ସଭାପତି ଅଛନ୍ତି ସୁଶାନ୍ତ କୁମାର ବେହେରା ସେ ଏଠାରେ ଏଇ ମେସେଜ୍ଟି ଦେଇଛନ୍ତି ଯେଉଁ ରାଜ୍ୟର ଯେତେ କର୍ମକର୍ତ୍ତା ଅଛନ୍ତି ବ୍ଲକର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତ ସରକାରୀ ବିଭାଗର କର୍ମକର୍ତ୍ତାମାନଙ୍କୁ ଏଠାରେ ସେ ଆହ୍ୱାନ କରିଛନ୍ତି ଯେ ଆପଣମାନେ ଯଦି ଆପଣଙ୍କର କମିଟି ନାହିଁ କମିଟି ତିଆରି କରନ୍ତୁ ପନ୍ଦର ତାରିଖ ଭୁବନେଶ୍ୱରରେ ଆସି ଯେଉଁ ବୈଠକ ହେଉଛି ମହାସମାବେଶ ଯେଉଁ ହେଉଛି ସେଠାରେ ଯୋଗଦାନ କରିବାକୁ ଏଠାରେ ସେ ନିବେଦନ କରିଛନ୍ତି ଏଠାରେ ସମୟ ଆସିଛି ଆପଣମାନେ ଏକଜୁଟ ହେବାର ଆପଣମାନେ ଏକଜୁଟ ହୁଅନ୍ତୁ ଆପଣଙ୍କର ଯେଉଁ ଏନ୍ ପି ଏସ୍ ବଦଳରେ ଓ ପି ଏସ୍ ଆପଣ ପାଆନ୍ତୁ ଏଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ରିକ୍ୱେଷ୍ଟ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର୍ କରନ୍ତୁ ହଁ ଦର୍ଶକ ବନ୍ଧୁ ଆପଣ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାଁନ୍ତି ପ୍ଲିଜ୍ ସବସ୍କ୍ରାଇବ୍